ଏବଂ ସେଠିକାର କଳାହାଣ୍ଡି ଏବଂ ବଲାଙ୍ଗୀରବାସୀ କହୁଛନ୍ତି ଯେ ମୁଖ୍ୟ ଆସାମୀ ଯିଏ ଅପରାଧୀ ଏବଂ ସିଏ ମଧ୍ୟ ସ୍ୱୀକାର କରିଛି ମୁଁ ଏ କଲେଜକୁ ବାରମ୍ବାର ଯାଏ, ଏ କଲେଜକୁ ଆସିଲେ ମୋର ଯୌବନ ଫେରି ଆସେ। ସେଭଳି ସେଥିପାଇଁ ତାଙ୍କର ଯେଉଁ ଭର୍ସନ ଇଟସେଲ୍ଫ ଦର୍ଶାଉଛି ଯେ ସେ କଲେଜ ସହିତ ତାଙ୍କର କ'ଣ ସମ୍ପର୍କ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କଳାହାଣ୍ଡି, ଆମେ ଅନ୍ତତଃ ଓଡ଼ିଶାବାସୀ ଆଶା କରିଥିଲେ ସେ ମମିତାର ପରିବାରକୁ ଯାଇକି ଦେଖା କରିବେ, ତା ବାପା ମାଆଙ୍କୁ ସାକ୍ଷାତ କରିବେ ଏବଂ ତାଙ୍କୁ ସାନ୍ତ୍ୱନା ଦେବେ, ତାଙ୍କୁ ଆଶ୍ୱାସନା ଦେବେ ଏବଂ କିଛି ଯଦି ସାହାଯ୍ୟ ପାରିଥାନ୍ତେ, କିଛି ସାହାଯ୍ୟ ଦେଇଥାନ୍ତେ। ଯେଉଁ ଡେମୋକ୍ରାଟିକ୍ ସିଷ୍ଟମରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାହିଁଲେ କିଛି ସାହାଯ୍ୟ ଦେଇପାରିଥାନ୍ତା, ସିଏ କିନ୍ତୁ ତାହା କଲେ ନାହିଁ। ଅଥଚ ଓଡ଼ିଶାବାସୀଙ୍କ ଆଖିରେ ଯିଏ କଳଙ୍କିତ, ଯିଏ ମୁଖ୍ୟ ଦୋଷୀ, ସେଇ ଅପରାଧୀକି ସିଏ ପାଖରେ ବସାଇଲେ ଏବଂ ତାଙ୍କୁ କହି ସେଠି ମେସେଜ୍ ଦେଲେ ଯେ କଳାହାଣ୍ଡି ବଲାଙ୍ଗୀର ତଥା ଓଡ଼ିଶାବାସୀଙ୍କୁ ଯେ ଇଏ ଯେଉଁ ଆପଣମାନେ ଯାହାକୁ କହୁଛନ୍ତି ଦୋଷୀ, ସିଏ ମୋ ଛତ୍ର ଛାୟା ତଳେ ଅଛି। ଗୋଟେ ପଟେ ଆନ୍ଦୋଳନ ଚାଲିଛି, ପ୍ରତିବାଦ ଚାଲିଛି, ବିରୋଧ ଚାଲିଛି, ସେପଟେ ମୁଖିଆ ଡାଏସ୍ରେ ବସାଉଛନ୍ତି ଏବଂ ଯେଉଁଠି ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି ସିଏ ପଦରେ ରହିଲେ ନିରପେକ୍ଷ ତଦନ୍ତ ଆଶା କରିବା ବୃଥାମୀ ନୁହଁ ଆଉ ମୂର୍ଖାମୀ ନୁହଁ, ଆଉ କ'ଣ ହେବ? ସୁପ୍ତ ମହାପାତ୍ର, ମମିତା ଅପହରଣ ଏବଂ ମୃତ୍ୟୁର ଦୀର୍ଘ ଏକ ମାସ ପରେ ଗତକାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ କଳାହାଣ୍ଡି। କଳାହାଣ୍ଡିବାସୀ, ବଲାଙ୍ଗୀରବାସୀ, ବିଶେଷ କରି ଓଡ଼ିଶାର ଜନସାଧାରଣ ଆଶା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଯେହେତୁ କଳାହାଣ୍ଡି ଯାଇଛନ୍ତି, ଅନ୍ତତଃ ପକ୍ଷେ ମମିତା ମେହର ପ୍ରତି ଯେଉଁଭଳି ଏ ଯେଉଁ ଦୁର୍ଘଟଣା ଘଟିଛି, ଯିଏ ହତ୍ୟାକାରୀ ତାକୁ ହତ୍ୟା କରିଛି ଏବଂ ହତ୍ୟାରେ ଯେଉଁମାନେ ମୁଖ୍ୟ ପୃଷ୍ଠପୋଷକ ରହିଯାଇଛନ୍ତି, ଯଦିଓ ଯିଏ ହତ୍ୟାକାରୀ ଯାହାକୁ ଆସାମୀ ବୋଲି ଆମେ କହୁଛନ୍ତି ସିଏ ଧରା ପଡ଼ିଛି, ଯେଉଁମାନେ ମୁଖ୍ୟ ଆସାମୀ, ଯେଉଁମାନେ ମୁଖ୍ୟ ପୃଷ୍ଠପୋଷକତା ବିହାଇଣ୍ଡରେ ଅଛନ୍ତି ସେମାନେ ବାହାରେ ଅଛନ୍ତି। ଏହି ପରିସ୍ଥିତିରେ ଓଡ଼ିଶାବାସୀ ଚାହିଁଛନ୍ତି, ସମଗ୍ର ସିଭିଲ ସୋସାଇଟି କଥା କୁହନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ, ସମସ୍ତେ ଆନ୍ଦୋଳନ କରୁଛନ୍ତି ଯିଏ ଏହାର ମୁଖ୍ୟ ପୃଷ୍ଠପୋଷକ ଯିଏ ସିଏ ଧରା ପଡ଼ୁ ଏବଂ ସିଏ ମୁଖ୍ୟ ପୃଷ୍ଠପୋଷକ ଓଡ଼ିଶା ଆଖିରେ ମମିତାର ବାପା ମାଆଙ୍କ ଆଖିରେ କିଏ ନା ଯିଏ ହେଉଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ। ଏବଂ ଗୃହରାଷ୍ଟ୍ରମନ୍ତ୍ରୀ କାଲି କ'ଣ ଦେଖିଲୁ ଆମେ, ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କଳାହାଣ୍ଡି, ଆମେ ଅନ୍ତତଃ ଓଡ଼ିଶାବାସୀ ଆଶା କରିଥିଲେ ସେ ମମିତାର ପରିବାରକୁ ଯାଇକି ଦେଖା କରିବେ, ତା ବାପା ମାଆଙ୍କୁ ସାକ୍ଷାତ କରିବେ ଏବଂ ତାଙ୍କୁ ସାନ୍ତ୍ୱନା ଦେବେ, ତାଙ୍କୁ ଆଶ୍ୱାସନା ଦେବେ ଏବଂ କିଛି ଯଦି ସାହାଯ୍ୟ ପାରିଥାନ୍ତେ, କିଛି ସାହାଯ୍ୟ ଦେଇଥାନ୍ତେ। ଯେଉଁ ଡେମୋକ୍ରାଟିକ୍ ସିଷ୍ଟମରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାହିଁଲେ କିଛି ସାହାଯ୍ୟ ଦେଇପାରିଥାନ୍ତା, ସିଏ କିନ୍ତୁ ତାହା କଲେ ନାହିଁ। ଅଥଚ ଓଡ଼ିଶାବାସୀଙ୍କ ଆଖିରେ ଯିଏ କଳଙ୍କିତ, ଯିଏ ମୁଖ୍ୟ ଦୋଷୀ, ସେଇ ଅପରାଧୀକି ସିଏ ପାଖରେ ବସାଇଲେ ଏବଂ ତାଙ୍କୁ କହି ସେଠି ମେସେଜ୍ ଦେଲେ ଯେ କଳାହାଣ୍ଡି ବଲାଙ୍ଗୀର ତଥା ଓଡ଼ିଶାବାସୀଙ୍କୁ ଯେ ଇଏ ଯେଉଁ ଆପଣମାନେ ଯାହାକୁ କହୁଛନ୍ତି ଦୋଷୀ, ସିଏ ମୋ ଛତ୍ର ଛାୟା ତଳେ ଅଛି। ଅତୀତରେ କ'ଣ ଆମେ ଦେଖିଛନ୍ତି, ଏହିଭଳି ବହୁ କେସ୍ରେ କେବଳ ଯେ ମମିତା ମେହର କଥା ନୁହେଁ, ପ୍ରତ୍ୟେକ ଦିନ ଆପଣ ଦେଖିବେ ଓଡ଼ିଶା ବର୍ତ୍ତମାନ ଛୋଟ ପିଲାଙ୍କୁ ରେପ୍, ଛୋଟ ପିଲାଙ୍କୁ ଅପହରଣ ଓ ଏହିଭଳି କେସ୍ରେ ଦେଖିବେ ସମଗ୍ର ଭାରତ ବର୍ଷରେ ଏକ ନମ୍ବର ପୋଜିସନ୍ ଅଛି। ଏ କେଳେଙ୍କାରୀରେ, ଏ ଯୌନ କେଳେଙ୍କାରୀରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଛି ଏବଂ ଇଏ ଅଭିଯୋଗ ତା ସହିତ ଆହୁରି ମନ୍ତ୍ରୀ ନେତାଙ୍କର ସମ୍ପୃକ୍ତି ଅଛି, ସେଇଥିପାଇଁ କାଳେ ପୋଲ୍ ଖୋଲିଯିବ, ସେଇଥିପାଇଁ ଏ ଷଡ଼ଯନ୍ତ୍ର, ସେଇଥିପାଇଁ ଏ କନ୍ସ୍ପିରେସି। ଦେଖନ୍ତୁ, ସେ କଲେଜରେ କ'ଣ ଚାଲିଥିଲା, କ'ଣ କେଳେଙ୍କାରୀ ଚାଲିଥିଲା, ତାକୁ ସାହସର ସହ ଫାଇଟ୍ କରିଥିଲା ମମିତା ଏବଂ ସେଥିପାଇଁ ତାକୁ ପ୍ରାଣ ଦେବାକୁ ପଡ଼ିଲା। ଏବଂ ଯିଏ ଇନକ୍ୱାରି କରୁଛନ୍ତି DIG, ତାଙ୍କ ରେଞ୍ଜ ବାହାରେ, ତାଙ୍କ ରେଞ୍ଜ ହେଉଛି ଅପ୍ ଟୁ ବଲାଙ୍ଗୀର, କଳାହାଣ୍ଡି ତାଙ୍କ ରେଞ୍ଜ ବାହାରେ ଏବଂ ନୋଇଙ୍ଗଲି ସେଠିକାର ଇନ୍ସପେକ୍ଟର, ସେଠିକାର SP ଥିଲାବେଳେ ଜଣେ ଅଫିସରକୁ ବାହାରୁ ଦାୟିତ୍ୱ ଦିଆଗଲା, ସିଏ ଯେମିତି ଯାହା ସବୁ ରହିଛି ଏଭିଡେନ୍ସ, ତାକୁ ଏଭିଡେନ୍ସକୁ ନଷ୍ଟ କରିବେ ଏବଂ ଦୋଷୀକୁ ଖସେଇବେ। ଏବଂ ମୁଖ୍ୟ ଆସାମୀ ଯିଏ ରହିଛି, ମୁଖ୍ୟ ଯେତେବେଳେ ଲୋକଙ୍କର ସନ୍ଦେହ ହେଉଛି, ବିଶେଷ କରି ତା ବାପା ମାଆ ପର୍ଟିକୁଲାର କହୁଛନ୍ତି, ମମିତାଙ୍କର ବାପା ଆଉ ମାଆ, ଏବଂ ସେଠିକାର କଳାହାଣ୍ଡି ଏବଂ ବଲାଙ୍ଗୀରବାସୀ କହୁଛନ୍ତି ଯେ ମୁଖ୍ୟ ଆସାମୀ ଯିଏ ଅପରାଧୀ ଏବଂ ସିଏ ମଧ୍ୟ ସ୍ୱୀକାର କରିଛି ମୁଁ ଏ କଲେଜକୁ ବାରମ୍ବାର ଯାଏ, ଏ କଲେଜକୁ ଆସିଲେ ମୋର ଯୌବନ ଫେରି ଆସେ, ସେଭଳି ସେଥିପାଇଁ ତାଙ୍କର ଯେଉଁ ଭର୍ସନ ଇଟସେଲ୍ଫ ଦର୍ଶାଉଛି ଯେ ସେ କଲେଜ ସହିତ ତାଙ୍କର କ'ଣ ସମ୍ପର୍କ। ସେଥିପାଇଁ ଲୋକ ଚକ୍ଷୁରେ ଯେତେବେଳେ ସିଏ ଏଭଳି ବ୍ୟକ୍ତି ହେଉଛନ୍ତି ମୁଖ୍ୟ ଆସାମୀ, ତାଙ୍କୁ କ'ଣ ପାଇଁ ଘଣ୍ଟ ଘୋଡ଼ା ଯାଉଛି, କାରଣ ଏଇଥିପାଇଁ ଘଣ୍ଟ ଘୋଡ଼ା ହେଉଛି, ଯିଏ ତଦନ୍ତ କରିବ ତାଙ୍କର ମୁଖ୍ୟ ହେଉଛନ୍ତି ସିଏ ପୁଲିସ ବିଭାଗର ମନ୍ତ୍ରୀ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ଗଣତନ୍ତ୍ରରେ ଯାହା ହେଇପାରେ, ତଥାପି ମୁଖ୍ୟମନ୍ତ୍ରୀ କର୍ଣ୍ଣପାତ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବିଛନ୍ତି ଯେ ଅତୀତର ଯାହା ଟ୍ରାକ୍ ରେକର୍ଡ଼ ରଖିଛି, ଏହିଭଳି ଭାବେ ଯାହା ଲିଗେସନ୍ ଆସିଲେ ବି ମୁଁ ତାକୁ ଶୁଣିବିନି ଏବଂ ଭୋଟ୍ ମାଧ୍ୟମରେ ମୁଁ ମଧ୍ୟ ଜିତିବି। କିନ୍ତୁ ଆମେ ଏଠି କହି ରଖୁ, ଭୋଟ୍ ମାଧ୍ୟମରେ ଜିତି ପାରନ୍ତି,
किंतु सबुदिन जे लोक को बोका बने कि भोट रे जीती हम से कथा नुहे सांसद से कहले जे आपण माने जदि प्रमाण अछि प्रमाण दियंतु बोली माने प्रमाण दबा दायित्व विरोधी आ गणमाध्यम प्रमाण प्रथम कथा होछि प्रमाण तो निजे दिव्य शंकर मिश्र को पाखरे अछि दिव्य शंकर मिश्र निजे मानि चंति से सेठी के गले तांकर जौवन फेरि पान द्वितीय कथा होछि प्रमाण ताले कहि दो बिजु जनता दल सरकार जोठी रेप हबो किमा मर्डर हबो किमा चोरी हबो से पछे के रेप उपरे रेप हबो से कहबो जे रेपिस्ट ता कहबो मुतर गोटे फोटोटे उठै के रखे जे चोरी करछि ता कहबो मुटे तोर फोटोटे उठै के रखे एटा केबे संभव कि द्वितीय कथा होछि तदंत दायित्व होछि पुलिस रो इन्वेस्टिगेशन पुलिस करिवो पुलिस इन्वेस्टिगेशन न करी कोन हेछि तार एफआईआर को किए लिखिता परवर्ती मुहूर्त रे पुलिस कहछि जे गोविंद साहू लिखिता इवन गोटे एभली निरीह झील को ताकू एक्स्ट्रा मैरिटल अफेयर्स कहीकि तार परिवार प्रति आघात दे राज्य पुलिस किंतु अतीतर ट्रैक रिकॉर्ड कौन कह अतीतर ट्रैक रिकॉर्ड कह सबुबाई केस रे शैडो ऑफ करप्शन ने मुख्यमंत्री विदा करते एवं कौन मुख्यमंत्री निजक दुर्बल भावुंत ना मुख्यमंत्री अतीतर ट्रैक रिकॉर्ड कौन ओडिशा पुलिस कौन कार्यकारी कर सीरीज देखिए कौटी कहतु इवेन निरोड़ आस कही बाचस्पति जे गणतंत्र मंदिर से केस कौन से ही सामान केस जो मंत्री की कहले या मोर आस्था नहीं ताकू विदा करदे चीना बादाम केस मंत्री विदा होती से मंत्री की परवर्त मुहूर्त में कोड़ जे डाली चोरी करवर्त मुहूर्त में कोड़ जे चिटफंड लुटेरा चोरी कर ये तो न्याय तो दूर कथा ये तो कहा कथा शुणु ना ये ना गणतंत्र रे विरोधी को सम्मान अच्छी ना लोकमत को सम्मान अच्छी ना आईन को सम्मान अच्छी महंगा डबल मर्डर केस रे सब जुडिशियल मजिस्ट्रेट कहले अधिक तदंतर आवश्यकता अच्छे तार अर्थ कहूँ एवं से जड़े मुदाला होती राज्यर लॉ मिनिस्टर आज्ञा ना अच्छी एफआईआर रिपोर्ट अच्छी आज्ञा से कौन कहले मजिस्ट्रेट जे अधिक तदंतर आवश्यकता अच्छे तार अर्थ हूँ पुलिस तदंत ठीक भाव करूनी विशेषकर आम राज्य गोटे शांतिप्रिय राज्य आम राज्य एभली अशांति नाला के आज अशांत करे अपराधी मैंने अन्य आशे अपराध करके बुलूं केमी से भावुं जे मोठू जड़े बड़ अपराधी जी कि शासन क्षमतार अच्छी प्रसाद पटे रोचप से आशे अपराध करने पछौना आज से कांड प्रत्येक दिन ओडिशार कौन हो प्रत्येक दिन आठ रु नौ महिला बलात्कार शिकार होती आठ रु नौ महिला मर्डर शिकार होती जेनेल मर्डर आठ रु नौ जन शिकार होती वर्ष शेष बार जन दंडित होती ये वर्तमान ओडिशार स्थिति यही स्थित जदि मुख्यमंत्री भावु था राज्य ठीक अच्छी तेल सी किसी दिन लोक भ्रम रखिपारती कि लोके सब हृदयंगम कर शंखासुर मैंने जो गोटे स्कंदपुराण गोटे एग्जाम्पल मुझे देखी जे जितेबाद ब्रह्मा वेद को चोरी करके नहीं गले से शंखासुर सी नहीं समुद्र ने लुचि से विष्णु स्वयं चक्र जिते मारुले से चक्र से शखर खोलपा भितर रही जाऊला ब्रह्मास्त्र से बद्ध कर शंखासुर को आज ठीक से भाव देखा अपराधी मैंने अन्य आशे अपराध कर आराम से शख खोलपा भितर लुचि जाश्चिंत भाव एक तारिख रे कांग्रेस डिसीजन नहीं जे मुख्यमंत्री को समय दिया दि जा तुरंत बरखास्त करूँ ये दागी मंत्री जी अपराधी लिप्त अच्छी जी मुख्य पृष्ठपोषक किंतु मुख्यमंत्री शुणिले अथच मुख्यमंत्री निज मुंड को ने जे सी प्रमाण करदे गत काली सी अपराधी सहित संश्लिष्ट अच्छा से मुख्यमंत्री इस्तफा दाबी में आगामी बार तारिख सका छटार दिन बारटा पर्यंत कांग्रेस दल डाकरा देछि ओडिशा बंद एवं ए ओडिशा बंद रे जो प्रतिवादर स्वर प्रतिवादर स्वर रे आमे अपील करछु ओडिशा वासिंगु।